କେଉଁ କେଉଁ ଖାଦ୍ୟ ଖାଇଲେ ଶରୀରରେ ରକ୍ତର ପରିମାଣ ବଢ଼ିଥାଏ? ସାଧାରଣତଃ ବହୁତ ଲୋକଙ୍କ ପାଖରେ ରକ୍ତହୀନତା ରୋଗ ଦେଖାଯାଇଥାଏ, ଯେପରିକି ଗର୍ଭବତୀ ନାରୀ, ଛୋଟ ପିଲାକୁ କ୍ଷୀର ଖୋଉଥିବା ମା, କିଶୋରୀ ବାଳିକା, ବୁଢ଼ା ବୁଢ଼ୀ ଲୋକ, ପାଇଲ୍ସ, ଫିସର ଆଦି ରୋଗ ଥିବା ଲୋକ, ପେଟରେ କୃମି ରୋଗ ହେଲେ, ଏସବୁ ଲୋକଙ୍କ ପାଖରେ ରକ୍ତହୀନତା ବହୁତ ପରିମାଣରେ ଦେଖାଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଖାଦ୍ୟ ଖାଇବା ଦ୍ୱାରା ରକ୍ତରେ ଲୋହିତ ରକ୍ତ କଣିକା ବା ଆରବିସିର ପରିମାଣ ବଢ଼ିଥାଏ, ତେଣୁ ହିମୋଗ୍ଲୋବିନ୍ର ଲେଭେଲ୍ ମଧ୍ୟ ମେଣ୍ଟେନ୍ ହୋଇଥାଏ। ସେ ଖାଦ୍ୟ ଗୁଡ଼ିକ କ'ଣ କ'ଣ? କଞ୍ଚା କଦଳୀ, ପାଚିଲା କଦଳୀ, ଡାଳିମ୍ବ, ବିଟ୍, ଖାସି ମାଂସ, କୁକୁଡ଼ା ମାଂସ, ମାଛ, ଅଣ୍ଡା, କଲିଜା, ଖଜୁରୀ କୋଳି, ଗୁଡ଼, ଶାଗ, ବିଶେଷ କରି ପାଳଙ୍ଗ ଶାଗ, ସେଓ, ବିନ୍, ତରଭୁଜ, ଡିମିରି, ମଟର ଛୁଇଁ, ବ୍ରୋକୋଲି, ପିସ୍ତାଚିଓ, ଗଜାମୁଗ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଖାଦ୍ୟରୁ ଆପଣମାନେ କିଛି କିଛି ଖାଇବା ଦ୍ୱାରା ଆପଣଙ୍କର ରକ୍ତରେ ଲୋହିତ ରକ୍ତ କଣିକା ବା ଆରବିସିର ପରିମାଣ ବଢ଼ିଥାଏ ଏବଂ ହିମୋଗ୍ଲୋବିନ୍ର ଷ୍ଟାଟସ୍ ଠିକ୍ ରହେ। ତେଣୁ ଯଦି ଏହି ଖାଦ୍ୟରୁ ଆପଣ ସବୁଦିନ କିଛି ନା କିଛି ଖାଦ୍ୟ ଖାଆନ୍ତି, ଆପଣ ରକ୍ତହୀନତା ଭଳି ରୋଗ ସହିତ ଫାଇଟ୍ କରିପାରିବେ। କେବେ ବି ଜୀବନରେ ରକ୍ତହୀନତା ରୋଗ ଆପଣଙ୍କର ହେବ ନାହିଁ। ଏହି ଭିଡ଼ିଓଟି ଦେଖିବା ପରେ ଆପଣମାନଙ୍କର ଏହା କିଛି ଉପକାରରେ ଲାଗିବ କି ନାହିଁ, ତାହା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଧନ୍ୟବାଦ।